ମାନେ ଗ୍ରାମାଞ୍ଚଳ ଏରିଆ ରହୁଛି 200-300 ହିଁ ରହିଛି, ଅଧିକା କରାଯାଏ ନାହିଁ। ଆଉ ଆଜି ସୋନାଲି ପଣ୍ଡା ଆଉ ଚନ୍ଦନଙ୍କର ମୁଖ୍ୟ ରୋଲ୍ ଅଛି। ଆଉ ତଥାପି ସେ ପ୍ରତିବ୍ରତା ଆଜି ନିଶ୍ଚୟ ସଫଳ ପ୍ରତିବ୍ରତା ଯିଏ ରହିବେ ସିଏ ହେଉଛନ୍ତି ମେନ୍ କ୍ୟାରେକ୍ଟର, ଯେଉଁଟାକି ଦର୍ଶକଙ୍କୁ ଯେହେତୁ ଆମର ମହାବୀର ଯାତ୍ରା କମିଟି ପୂର୍ବ ବର୍ଷ ଭଲ ସଫଳତା ପାଇଥିଲା। ଜହ୍ନରାତିର ଝଡ଼ ଦି ରାତି କରିଥିଲା, ତ ଏ ବର୍ଷ ଆମେ ଜହ୍ନରାତିର ଝଡ଼ ଏଠି କରିବା ପାଇଁ ଚେଷ୍ଟା କଲୁନି। ଆଉ ଆମର 3 ତଥାପି ସେ ପ୍ରତିବ୍ରତା ଆପଣ ଦେଖିପାରିବେ। ଆପଣଙ୍କର ସୁପର ହିଟ୍ ହେଇଥିଲା ଆଉ ହାଉସଫୁଲ୍ ହେଇଥିଲେ। ତାପରେ କାଲିର ଭିଡ଼ିଓ ପ୍ରତି କାଲି ଯେଉଁ ଯାତ୍ରା ହେଇଥିଲା ସମ୍ରାଟ ତୁଳସୀର, ତା ବିଷୟରେ କିଛି କୁହନ୍ତୁ। କାଲି ବହୁ ଦର୍ଶକଙ୍କ ସମାଗମ ହେଲା। ଆଉ ଆମର ଯେହେତୁ ମୁଁ ମେମ୍ବର ଅଛି ମହାବୀର ଯାତ୍ରା କମିଟି ଉମର ନିଶ୍ଚିତ କୋଇଲି କଟକ, ଆମର କାଲି ଦ୍ୱିତୀୟ ରାତ୍ରି ଥିଲା। ଆଉ କାଲି ବହୁତ ଜନସମାଗମ ହେଲା, ଯାହାଫଳରେ କି ଆମେ କଣ୍ଟ୍ରୋଲ ବାହାରେ ଲୋକ ଆସିଲେ, ଆଉ ପୁରା ହାଉସ୍ ଫୁଲ୍ ରହିଲା। ଆଉ ଯାହା ହଉ ସୁଚାରୁ ରୂପେ ଆମେ ଯାତ୍ରାଟାକୁ ସମ୍ପନ୍ନ କଲୁ। ଆଉ ବହୁ ଦର୍ଶକ ବି ଖୁସିରେ ଯାତ୍ରା ଦେଖିପାରିଲେ। ଆମେ ଆଜି ତୃତୀୟ ରାତ୍ରିରେ ଆମେ ରଖିଛୁ ନାଟକ ରଖିଛୁ ତଥାପି ସେ ପ୍ରତିବ୍ରତା, ଏକ ନିଛକ ନୂଆ କାହାଣୀ ରଚନା। ଆପଣଙ୍କୁ କ'ଣ ଲାଗୁଛି ଆଜି ଯେଉଁ ଯାତ୍ରାରେ ଦର୍ଶକର କେଉଁ ଭଳିଆ ସମାଗମ ହେବାର ଚାନ୍ସ ଅଛି? ଆଜି ବହୁତ ଦର୍ଶକଙ୍କ କଲ୍ ବି ଆସିଥିଲା। ଆଉ ଟିକେଟ୍ ଆମର କାଉଣ୍ଟରରେ ପୁରା ଚାଲିଛି। ଆଉ ତାପରେ ଯାହା ବି ଆମର ମେମ୍ବରମାନଙ୍କର ନିଷ୍ପତ୍ତି ନିଆଯାଇଛି କି ଆଜି ଟିକେଟ୍ର ମୂଲ୍ୟ ମାତ୍ର 200-300 ରହିବ, ବେଶୀ ବି ରେଟ୍ ରଖାଯାଇନି। ସବୁ ଦର୍ଶକ ଦିନରେ 3ଟି ନାଟକ ହେଲା। ପ୍ରଥମ ରାତ୍ରି ଦିନ ହେଇଥିଲା ଏଇ ବୋଧେ ଶେଷ ଦେଖା। ଆଉ ଦ୍ୱିତୀୟ ରାତ୍ରିରେ ହେଲା ଆମର ଏ କେମିତିକା ସମ୍ପର୍କ, ଆମର ଅନୁସନ୍ଧାନ ନାଟକ। ଆଉ ସେଇ ଭାଇରାଲ୍ ଟୋକା ସାଇ ବାହାରିଲା। ପ୍ରଥମ ଦିନ ସାପ ଧରିକି ବାହାରିଲା, ଦ୍ୱିତୀୟ ଦିନ ବାହାରିଲା ରିବନ୍ ଫିତା, ଯାହାକି ଜାଣିଥିବ ଭାଉଜ ପ୍ରେମ ମିଠା। ଭାଉଜ ପ୍ରେମ ମିଠାରେ ସେ ପୁରା ଭାଇରାଲ୍ ହେଇଗଲା। ଆଜି ତଥାପି ସେ ପ୍ରତିବ୍ରତାରେ ସୋନାଲି ପଣ୍ଡା ଆଉ ତୁଳସୀ ଯେଉଁ ଆମର ଚନ୍ଦନ ଅଛନ୍ତି, ତାଙ୍କ ମୁଖ୍ୟ ରୋଲ୍ ତାଙ୍କର ଆଜି ମେନ୍ ରୋଲ୍। ସେମାନେ ମୁଖ୍ୟ ରୋଲ୍। ଆମେ ଚାହୁଁଛୁ ଦର୍ଶକମାନଙ୍କୁ ଏଇଆ ଇନଫର୍ମେସନ୍ ଦେବାକୁ ଚାହୁଁଛୁ ଯେ କି ଚନ୍ଦନଙ୍କ ଯେଉଁ ସିରିଏଲ୍ ଆକ୍ଟର ସବୁଠୁ ବେଷ୍ଟ ଆକ୍ଟର, ତାହେଲେ ଆଜି ହେଉଛି ମେନ୍ ଆକ୍ଟରଙ୍କର ରୋଲ୍, ଯେଉଁଟା ଆପଣଙ୍କ ହାଇଲାଇଟ୍ ହେବ। ତଥାପି ସେ ପ୍ରତିବ୍ରତା ଭାବନ୍ତୁ, ସେୟା ଭାବନ୍ତୁ ଯେ ଏହା ହିଁ ହେବ। ପ୍ରତିବର୍ଷ ଏମିତି ବି ଆସିବ। ଆପଣ ଯଦି ବହୁତ ଦର୍ଶକ ଆସିବେ, କିଛି ଦର୍ଶକ ଫେରିକି ଗଲେ ତ ଆମେ ନେକ୍ସଟ ଟାଇମ୍କୁ ତୁଳସୀ ଡାକିବୁ, ନୂଆ ବହିକି ଆଣିବାକୁ ଚେଷ୍ଟା କରିବୁ। ତୁଳସୀ ଯେହେତୁ 2 ବର୍ଷ ଆସିଲାଣି, ଆମେ ଚେଷ୍ଟା କରିବୁ ଆର ବର୍ଷକୁ ସିଂହବାହିନୀ କିମ୍ବା ସୂର୍ଯ୍ୟ ମନ୍ଦିର ଆଣିବା ପାଇଁ। ଆଉ ଆମର ତୁଳସୀ ସଫଳ କରାଇଛି ଆମକୁ। ଯେହେତୁ ଯିଏ ଗୋଟେ ନାଟକ ସଫଳ କରୁଛି, ଆମେ ତାକୁ ଆଣିବାକୁ ଚେଷ୍ଟା କରିବା, କାହିଁକିନା ସିଏ ଦର୍ଶକଙ୍କର ମେନ୍ ପ୍ରାୟୋରିଟି ଏଇଠିକି ଆସିବେ ନା। ଆମର ଏଇ ଖଣ୍ଡମଣ୍ଡଳରେ 5-7ଟା ପଞ୍ଚାୟତକୁ ନେଇକି ଏଇଟା ଏତେ ବଡ଼ ଗାଁ, ମହାବୀର ଯାତ୍ରା କମିଟି, ପୁଣି ମହାବୀରଙ୍କ ଜାଗା। ଏଠି ମାନେ ନନସେନ୍ସରେ କିଛି ଜାଗା ନାହିଁ, ମାନେ ଭାଇଚାରା ପୁରା ଚାଲିଛି। ଆଉ କ'ଣ କହିବା କି, ଏଠି ଏତେ ବଡ଼ ଜାଗାରେ ଏମିତି ଦର୍ଶକ କେବେ ମୁଁ ଭାବିନଥିଲି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗା ଯାତ୍ରା, ଯେତେ ଜାଗା ଯାଇଲେ ବି ଶାନ୍ତି ଶୃଙ୍ଖଳା ଯାତ୍ରା ମୋ ଜୀବନରେ ମୁଁ କେବେ ଦେଖିନି। ଯେତେ ଶୁଣିଛି ଗଣ୍ଡଗୋଳ ହେଉଛି କିନ୍ତୁ କେବେ ବି ଆମର ଗୋଟେ ଯାହା କୁହନ୍ତି ସୁଚାରୁ ରୂପେ ଯାତ୍ରାଟା ସମ୍ପନ୍ନ ହେଉଛି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଯାତ୍ରା କରୁଛୁ। ଧନ୍ୟବାଦ ଦର୍ଶକ, ଆପଣ ଯଥାଶୀଘ୍ର ଆସନ୍ତୁ ଆଉ ଯାତ୍ରାକୁ ଉପଭୋଗ କରନ୍ତୁ। ମୁଁ ରୋହିତ, ଆଉ ମୋ ସାଥିରେ ଅମରଜିତ କୁମାର। ଆମ 2 ଜଣଙ୍କୁ ସପୋର୍ଟ କରନ୍ତୁ ଆଉ ଏ ଏରିଆରେ ଚମକ ଦେଖାନ୍ତୁ। ଧନ୍ୟବାଦ।